काट दे पूरा काट दे काट पूरा शादी करे गीत के बना बोल
କାହିଁକି ପ୍ରଭୁ କାହିଁକି ମୋ ଭଉଣୀକୁ ମୋ ଠାରୁ ଅଲଗା କଲ? ଆଜିକୁ 12 ବର୍ଷ ହେଇଗଲା ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିନି। ମୁଁ ଭାବୁଛି ମୋ ଭଉଣୀ କେବେ ଆସିବ ଆଉ ମୋ ହାତରେ ରାକ୍ଷୀ ବାନ୍ଧିବ। ମୋ ଭଉଣୀକୁ ମୁଁ କହୁଛି ଯିବି ମୋ ଭଉଣୀକୁ ମୁଁ କେମିତି ଚିହ୍ନିବି? ମୁଁ କେମିତି କିଛି ସମୟ ଏ ଗଛ ମୂଳରେ ବିଶ୍ରାମ ନେବି, ତାପରେ ମୋ ଭଉଣୀକୁ ମୁଁ ଖୋଜିବି। କିଛି ସମୟ ବିଶ୍ରାମ ନେବି।